के जने विदेशिनी को भारत बर्षर प्रधानमंत्री न करिबा पाई कांग्रेस रो पुरुखा नेता शरद पवार एवं सांगमा साहब पार्टी छाड़ी निज निजर दल गढ़ी पकईले भोट दान कले 68% तेबे परिवर्तन देखिबा को मिलिबो 25 वर्ष परे ओडिसा रे। नमस्कार जोहार मु नूरुल इस्लाम आपण समस्तंकु स्वागत करुची नूरुल इस्लाम डॉट ओडिसा को। आजिर मुद्दा ओडिसा रो भविष्यत, ओडिसा रो राजनैतिक भविष्यत ठारु आरंभ करी ओडिसा रे आसंता इलेक्शन रे कौन सबु हबर सर्वे जहाँ टॉप लेवल रो जर्नलिस्ट रुबेन बेनर्जी भले जड़े सीनियर जर्नलिस्ट किसी कथ नहीं जिला क्षेत्र में थी पार्टी ऑफिस रे जो सब कथबार्ता चली साधारण लोकों ठारुवा सर्वे किसी पुंखानुपुख तथ्य आपण मान उपस्थापन करने चेष्टा करी आपण समस्त को नहीं चलुची टिके अतीत आड़ को मन थी आप समस्त को के जड़े विदेशिनी को भारत बर्षर प्रधानमंत्री न करने कांग्रेस रो पुरुखा नेता शरद पवार एवं सांगमा साहब पार्टी छाड़ी निज निजर दल गढ़ी पकईले सेतेबेले प्रश्न उठी भारतर अस्मितार प्रश्न जड़े विदेशिनी भारत बर्षर प्रधानमंत्री हो पारे ना बोली कांग्रेस रो विश्वस्त नेता शरद पवार एवं सांगमा साहब पार्टी छाड़ी देते एवं अनेक बड़ लीडर पार्टी छाड़िले एवं सोनिया गांधी महोदया बाध्य करदेले कि भारत बर्ष प्रधानमंत्री हबार जो एक इच्छा थिला किंबा परिस्थिति किंबा दलर अन्य मानकर समर्थन ताकू वृक्षेप करबा को पड़िला एवं धीरे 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 कांग्रेस दलर अवस्था कौन ला ता आपण माने बेस भल भाव जानती। आज से किसी जो आम मान शिक्षा मिली राजनैतिक दल मान जो शिक्षा मिली से प्रसंग आज ओडिशा रे उभान उभान करिवार जो चेष्टा भितरे जने तमिल रो आईएएस ऑफिसर निजर चाकरी छाड़ी एबे बिजु जनता दल बिजु पटनायक प्रबाद पुरुष ओडियांकर ओडिशार प्रबाद पुरुष दलगत निर्विशेष बिजु बाबू को भारत रत्न मागा जाउची ओडिसारु बिजु बाबू को नाम रे जो दलटी गठन होता से जनता दलर पुरुखा नेता माने बिजु बाबूंर सुपुत्र नवीन पटनायक को लेकिन बिजु जनता दल गठन कले विगत किछि दिन हैला देखा मिलुची बिजु जनता दलटी तो अच्छी तार सर्ट फॉर्म चलुची बीजे डी किसी बुद्धिजीवी कहते वर्तमान फरकटे अच्छी केवल डी आउ पी भितर जो प्रशासनिक अधिकारी अच्छा किंवा जो धरण सरकार चली उपरे पी रो प्रभाव रही बोली किसी विशेषज्ञ कहला बेले राउरकेलार आसिकी कांग्रेस दलर वर्तमान मंग धरी राहुल गांधी सलासपटार जो मैंने अच्छा से मैंने स्पष्ट भाव में कहते के मैंने दि भाई डी आउ पी आम सेपट को जीवानी वर्तमान बीजेडी प्रति जहाँ आसी आलोचना करवा जो अंगुली निर्देश हो ग्राउंड लेवल रु वर्तमान तो मुझे ऊपर लेवल कथा कहली वी के पांडियन तांको पूरा नाम भीटा कौन वर्तमान पर्यंत मुझे जाने जदि आपने जानते कमेंट बक्स में लिखे के रे कार्तिकेयन पांडियन कार्तिकेयन प्रोनाउंसिएशनटा जदि साउथ इंडियन केरेलियन तमिलियन ए प्रोनाउंसिएशन भितर जा तार अर्थटा कार्तिक एबे कौन है जी भी गवर्नमेंट नोटिफिकेशन टू आरंभ करी साधारण रे कार्तिकेन को बदल करी कार्तिक कहा जमीक आप जानते गोटे धर्मर आस्थार प्रभाव पका जाऊँ भोटर मानते केतेबले कौ मंदिर केतेबले समलई माँ कथा केतेबले जगन्नाथ जगन्नाथ धाम परिकल्पना और प्रकल्पर कथा ये सब कथा भितर कार्तिकेयन शब्दटा को पुणी टिके ऐश्वरिक करने कार्तिक भगवान सहारा निहाई गवर्नमेंट नोटिफिकेशन रे
ଗୋଟେ ଭଲେଣ୍ଟିୟର ରିଟାୟାର୍ଡ ହେଇଥିବା ଆଇଏଏସ୍ ଅଫିସର ତାର ଜୀବନ କାଳ ଭିତରେ ଯାହାର ନାମ କାର୍ତ୍ତିକେୟନ ଥିଲା ସେ ହଠାତ୍ କାର୍ତ୍ତିକ ହେଇକରି ଓବା ହେଇଛନ୍ତି। ପୁଣି ପଳେଇ ଯାଉଛି ମୁଁ ଆପଣଙ୍କୁ ପୂର୍ବାପର ପ୍ରସଙ୍ଗ ଯେଉଁଠି ଜଣେ ବିଦେଶିନୀକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନ କରିବା ପାଇଁ କଂଗ୍ରେସ ଦଳ ଭିତରେ ବିଭାଜନ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବିଜେଡି ଭିତରେ ଏକ ଲୁପ୍ତ କ୍ରାକ୍, କୁହନ୍ତି ନା ବିଲ୍ଡିଂରେ କ୍ରାକ୍ ପଡ଼ିଯାଏ, କ୍ରାକ୍ଟି ଦେଖିବାକୁ ମିଳିଛି। ଏବେ 147 ସିଟ୍ରେ ଅପେକ୍ଷା କରିକି ଅଛନ୍ତି କାହାକୁ ଟିକେଟ୍ ମିଳୁଛି ସେଇ BJD ସିମ୍ବଲର ଶଙ୍ଖ। ଶଙ୍ଖ ଭିତରେ ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇଗଲେଣି ଆର୍ଟ ଆଣ୍ଡ କ୍ରାଫ୍ଟସ୍। କେଉଁ ବୁଦ୍ଧିଜୀବୀମାନେ ଏମାନଙ୍କର ସବୁ ଆଇଡ଼ିଆଜ୍ ଦେଉଛନ୍ତି, ଯେମିତିକି ବଡ଼ ବଡ଼ ଅଛନ୍ତି ବୁଦ୍ଧିଜୀବୀ ଯେଉଁମାନେ ଇଲେକ୍ସନ୍କୁ କଣ୍ଡକ୍ଟ କରନ୍ତି କି କଣ୍ଡକ୍ଟ କରିବା ପାଇଁ ବହୁତ ସବୁ ବଡ଼ ବଡ଼ ବିଶେଷଜ୍ଞମାନେ ଆସୁଛନ୍ତି ସେମାନଙ୍କ। ଆରେ ଭାଇ, ତୁମେ କେଉଁ ବିଶେଷଜ୍ଞ, ଟିକେ ଗ୍ରାଉଣ୍ଡ ଲେବୁଲ୍ରେ ଆସିକରି ଟିକେ ଦେଖ ଜିନିଷକୁ, ଦେଖିକରି ପାର୍ଟିଟି ଯେଉଁମାନେ ଏତେ ଲୋହୁ ଲୁହ ଦେଇକି ଗଢ଼ିଥିଲେ ତା ଭିତରେ କ୍ରେକ୍ ସୃଷ୍ଟି କରିବା ପାଇଁ, ଫାଟ ସୃଷ୍ଟି କରିବା ପାଇଁ ଯେଉଁ ସବୁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ର ଆଉ ଜଷ୍ଟ ମାସେ ଭିତରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଏକଦମ ସଦ୍ୟ ସଦ୍ୟ ଗୋଟେ ପଡ଼ୋଶୀ ଦେଶରୁ ସୂଚନା ମିଳୁଛି କି 233 ମେମ୍ବର ବିଶିଷ୍ଟ ଗୋଟେ ପାର୍ଲିଆମେଣ୍ଟ ପାଇଁ 100 ସ୍ୱାଧୀନ ପ୍ରାର୍ଥୀକୁ ନିର୍ବାଚିତ କରିଛନ୍ତି ଜନସାଧାରଣ ଭୋଟର୍ସ। ଏଠୁ ବୁଝିବାକୁ ପଡ଼ୁଛି ଏବଂ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କଠୁ ଜାଣିବାକୁ ଇଏ ମିଳୁଛି କି ଏ ବର୍ଷ ବିଜୁ ଜନତା ଦଳରୁ ଯେଉଁମାନେ ଟିକେଟ୍ ପାଇବେ ନାହିଁ MLA ପାଇଁ, ସେମାନଙ୍କ ଭିତରୁ ଯେଉଁ ଆଶାୟୀ ପ୍ରାର୍ଥୀ କିଛି ସ୍ୱାଧୀନରେ ଠିଆ ହେବେ ଏବଂ ତାଙ୍କୁ ସ୍ପନ୍ସର୍ଡ କିଏ କରିବ। ମେନ୍ ବର୍ତ୍ତମାନ ଇଲେକ୍ସନ୍ରେ ଏତେ ଖର୍ଚ୍ଚ ହେଲାଣି, ଏ ଖର୍ଚ୍ଚ ସହିବ କିଏ? ଦେଖନ୍ତୁ ଆଜ୍ଞା, ଯେଉଁ ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ ବିଲ୍ଡର, ଓଡ଼ିଶା ମାଟିର ସନ୍ତାନ, ସେମାନେ ନିଜକୁ ଟିକିଏ କେଉଁଠି ଯାଇକି ଇନସିକ୍ୟୁର୍ଡ ଫିଲ୍ କଲେଣି, ସିକ୍ୟୁରିଟି ତାଙ୍କ ପାଖରେ ରହୁନି। କାହିଁକିନା ମା ସମଲାଇଙ୍କର ପ୍ରକଳ୍ପକୁ ଯେତେବେଳେ ମାଡ୍ରାସର ଜଣେ କଣ୍ଟ୍ରାକ୍ଟର ଆସିକି କାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ପ୍ରକଳ୍ପ ଆପଣ ଦେଖିବେ, ସାଉଥ୍ ଇଣ୍ଡିଆନ୍ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଏବଂ ବଡ଼ ବଡ଼ କଣ୍ଟ୍ରାକ୍ଟର ଆସିକି କାମ କଲାବେଳକୁ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ବଡ଼ ବଡ଼ ପୁଞ୍ଜିପତି ଏବଂ ଶିଳ୍ପପତିମାନେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀକୁ ସପୋର୍ଟ କରିବେ। ମୁଁ ମୟୂରଭଞ୍ଜ ପରିପ୍ରେକ୍ଷୀରେ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁରୁଡ଼ା ଗୋଟିଏ ସାଧାରଣ ଲୋକଙ୍କ ପାଇଁ ଏକମାତ୍ର ସିଟ୍ ଅଛି ମୁରୁଡ଼ା। ମୁରୁଡ଼ା ଏବେ ଗଳାର କଣ୍ଟା ହେବ ଏଇଥିପାଇଁ କି ଆଦିବାସୀ ବହୁଳ ଇଏ ମୟୂରଭଞ୍ଜ ଜିଲ୍ଲାରେ, ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଟିକେ ନାରାଜ ଅଛନ୍ତି, ବର୍ତ୍ତମାନ ନାରାଜ ଚାଲୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଏଇଥିପାଇଁ କି ହେମନ୍ତ ସରେନଙ୍କର ଆରେଷ୍ଟ ଏବଂ ମହାମାନ୍ୟାଙ୍କୁ ମନ୍ଦିରଠାରୁ ନେଇ ପାର୍ଲିଆମେଣ୍ଟ ଉଦ୍ଘାଟନ ବିଷୟରେ ଆମନ୍ତ୍ରଣ ନ କରିବା ଏମିତି, ଏବଂ 5th ସେଡ୍ୟୁଲ୍ରେ ତାଙ୍କୁ ମାନ୍ୟତା ନ ଦେବା, ତାଙ୍କ ଗୁରୁ ଗଙ୍କେ ଏବଂ ସେମାନଙ୍କର ବଡ଼ ବଡ଼ ଯେଉଁମାନେ ଥିଲେ ଗଙ୍କେ ଭଗବାନ ଯାହାଙ୍କୁ ସେମାନେ କହୁଛନ୍ତି ଗୁରୁଜୀମାନଙ୍କୁ, ଭିତରୁ କାହାରିକୁ ଭାରତ ରତ୍ନ ନ ମିଳିବା, ଏସବୁକୁ ନେଇକରି ଆଦିବାସୀମାନେ ଯେଉଁଠି ନିଜକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ତାଙ୍କ ଭିତରେ ବି ଛୋଟ ବଡ଼ କ୍ଷମା ଅଛି, ପେଶା ଗ୍ରୁପ୍ ଅଛି, ମାସା ଆର୍ମି ଅଛି, ଆୟୋ ଅଛି, ଏସବୁ ଯେଉଁ ସଂସ୍ଥା ଅଛନ୍ତି, ଆଦିବାସୀ ଆର୍ମି ଅଛି, ଏମାନେ ନିର୍ବାଚନ ମଇଦାନକୁ କୁଦିବେ, ଏମାନଙ୍କୁ ସ୍ୱାଧୀନ ହିସାବରେ ଆପଣମାନେ ଗଣତି କରିବେ। କାହିଁକି ନା ଏମାନଙ୍କ ପାଖରେ ଚିହ୍ନ ରହିବ ନାହିଁ, ଚିହ୍ନ ଏମାନଙ୍କୁ ଯାହା ନିର୍ବାଚନ କମିଶନର ଦେବ। ତ ମୋତେ ଦେଖାଯାଉଛି, ମୋର କାଲ୍କୁଲେସନ୍, ମୋର ସର୍ଭେରେ ଯେଉଁ 3 ଦିନର ସର୍ଭେ ଭିତରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କଥା ହେଉଥିବା ବିଶ୍ଳେଷକମାନଙ୍କର କଥାକୁ ନେଇ, ପାର୍ଟି ଅଫିସରେ ଯେଉଁ ସବୁ ସୂତ୍ର ଆମମାନଙ୍କର ଅଛି ସେ ସୂତ୍ରଙ୍କ କଥାକୁ ନେଇକି ଆମେ ବର୍ତ୍ତମାନ ଏ ଜାଗାରେ ଉପନୀତ ହେଉଛୁ। ଅତଏବ ସ୍ୱାଧୀନ ପ୍ରାର୍ଥୀ ଏଥର ପାର୍ଲିଆମେଣ୍ଟ ହାଉସ୍ ଭିତରକୁ ଯିବା ବେଳକୁ ସ୍ୱାଧୀନ ପ୍ରାର୍ଥୀ ବିଧାନସଭା ଆଡ଼କୁ ବି ଯିବେ ବୋଲିକରି ଆଶାବ୍ୟକ୍ତ କରାଯାଉଅଛି। ଯେଉଁମାନେ MP ହେଇକି ସ୍ୱାଧୀନ ପ୍ରାର୍ଥୀ ଜିତିବେ ସେମାନେ ସରକାର ଗଢ଼ିବା ପାଇଁ ସାହାଯ୍ୟ କରିବେ, ଯେମିତି ଆଜିର ମାସଲା ଦେଖୁଛନ୍ତି ବିହାରରେ ଯେଉଁ ଚାଲିଛି, 4 ଜଣଙ୍କୁ ଧରିକିରି ମାଝୀ ସାହେବ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯିବେ। ସ୍ୱାଧୀନ ପ୍ରାର୍ଥୀମାନଙ୍କର ଆପଣମାନେ ସୂଚନା ପାଇସାରିଥିବେ କି ଝାଡ଼ଖଣ୍ଡରେ 5 ଜଣ ସ୍ୱାଧୀନ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେଇକିରି ବାହାରିଗଲେ, ଗୋଟେ ରାଜ୍ୟର ବିଧାନସଭାର ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ଏବେ ପ୍ରଶ୍ନ ଉଠୁଛି ଯେଉଁମାନେ ବିଜେଡ଼ିକୁ ବିଭିନ୍ନ ପ୍ରକାରର ସୂଚନା ଦେଉଛନ୍ତି, ଯେଉଁ ସବୁ ତାଙ୍କ ଆଇଟି ସେଲ୍ ଅଛି, ଯେଉଁମାନେ ଇଲେକ୍ସନର ଗୋଟି ଚାଳନା ପାଇଁ ସହଯୋଗ କରୁଛନ୍ତି, ଭି କେ ପାଣ୍ଡିଆନ ସାହେବ, ସେ କାର୍ତ୍ତିକେୟନ ହୁଅନ୍ତୁ, କାର୍ତ୍ତିକ ହୁଅନ୍ତୁ, ସେ ଯାହା ହେଉଛନ୍ତି ହୁଅନ୍ତୁ, କିନ୍ତୁ ମୋତେ କିଛି ଜଣ ଲୋକ କହିଥିଲେ ନୁରୁଲ ଇସଲାମ ନାମଟା ହଟେଇଦେଲେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ, ଆପଣ ନୁରୁଲ ନ ହେଇକି ନରେନ ହୁଅନ୍ତୁ। ମୁଁ କହିଲି ନା ଭାଇ, ମୁଁ ଯାହା ଅଛି ସେଇଆ ହିଁ ରହିବି, କେମିତି ହେଇପାରିବି। କିନ୍ତୁ ଯାହା ବି ହେଇଯାଉ, ଜଣେ IAS ଅଫିସର, ଆଥଲେଟିକ, 800 meter ରେସ୍, ସ୍ପୋର୍ଟସ ହଷ୍ଟେଲରେ ରହିକରି ଜଣେ ଯଦି IAS ଲଗାଇ ପାରୁଛି, IAS ଲଗାଇବା ପାଇଁ ବର୍ଷକୁ 2-3 lakh ପିଲା ପରିଶ୍ରମ କରନ୍ତି, ହାତ ଗଣତି ପିଲା IAS APR କରନ୍ତି, ସେମିତି ଜଣେ ବୁଦ୍ଧିଜୀବୀ ଓଡ଼ିଶା କ୍ରେଡରରେ, ଆମ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର ଥିଲେ ଆଜ୍ଞା, ବହୁତ ଭଲ ବ୍ୟକ୍ତି, କେମିତି ତାଙ୍କ ମତିଭ୍ରମ କରାଯାଉଛି ମୁଁ ବୁଝିପାରୁନି। କିନ୍ତୁ ନିଷ୍କର୍ଷରେ ଆପଣମାନଙ୍କୁ ନେଇକି ଯାଉଛି କି ବିଜୁ ଜନତା ଦଳରେ ଯେଉଁ ଏକ ଅଦୃଶ୍ୟ ଫାଟ ଦେଖିବାକୁ ମିଳିଛି, ଇଏ ସ୍ୱାଧୀନ ପ୍ରାର୍ଥୀ ଆଡ଼କୁ ନେଇଯିବାର ସମ୍ଭାବନା ବହୁତ ଅଛି। ସେତେବେଳେ ଓଡ଼ିଶା ପାଇଁ ଯେଉଁ ନାଗପୁରର ଚେଷ୍ଟା ଅଛି, ଆପଣମାନଙ୍କୁ ଇଙ୍ଗତ କରିବା ପାଇଁ ଚାହିଁବି, ବାସ୍ ବଦ୍ୟାବଧି ନାଗପୁରର ଯେଉଁ ସବୁ ସିଷ୍ଟମ୍ସ ଅଛି, ବିଜେପିର ନଜର ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ ଅଛି ବୋଲିକରି କହୁଛନ୍ତି ରାହୁଲ ଗାନ୍ଧୀ ସଭାରେ, ତେବେ ମନେ ରଖନ୍ତୁ ଆମ ପାଖରେ ଥିବା ଖଣି ଖାଦାନ, ଆମ ପାଖରେ ଥିବା ଫ୍ୟାକ୍ଟ୍ରିଜ୍, ଆମ ଓଡ଼ିଶା ସରକାରଙ୍କର ଯେଉଁ ସବୁ ଦୌଲତ ଅଛି, ତା ଭିତରୁ ତ ଆଜ୍ଞା ବିଜୁଳି ଟାଟା ନେଇଗଲା, ଏବେ ତାଲଚେର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏମିତି ବହୁତ ସାରି ଅଛି ଯାହାକୁ ଆଡ଼ାନୀ ଗ୍ରୁପ୍କୁ ଦିଆଯାଇପାରେ। ଦେବା ପାଇଁ ହେଲେ ଓଡ଼ିଶା ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁ ପ୍ରାର୍ଥୀମାନଙ୍କୁ ବିଜେଡ଼ିରୁ MP ଟିକେଟ୍ ମିଳୁଛି, ଜାଣିଦିଅନ୍ତୁ ତାର ଗୁଚ୍ଛି କାଟିବା ପାଇଁ ପ୍ଲାନ୍ ହେଉଛି। ଯେଉଁ BJP ଲିଡରଙ୍କୁ MLA ଟିକେଟ୍ ମିଳୁଛି, ଜାଣିଦିଅନ୍ତୁ ତାଙ୍କର ଭବିଷ୍ୟତ ସିକ୍ୟୋର୍ଡ ନାହିଁ। BJPରୁ ଯେଉଁମାନେ MPର ଟିକେଟ୍ ପାଇବେ, ସେମାନେ ବହୁତ ଜୋର ତାଙ୍କ ଉପରେ ହାତୀ ସୁନା କଳସ ଡାଳିଲା ବୋଲି କୁହାଯାଇପାରେ, ଏବଂ ଯେଉଁମାନଙ୍କୁ MLA ସିଟ୍ ମିଳିନାହିଁ ଆଉ ସେ ସ୍ୱାଧୀନ ଠିଆ ହେଉଛି, ତେବେ ସ୍ଥାନୀୟ ପୁଞ୍ଜିପତି, ସ୍ଥାନୀୟ କର୍ପୋରେଟ୍ ଯେଉଁମାନେ ଅଛନ୍ତି, ଷ୍ଟାର୍ଟଅପ୍ରୁ ପଇସା ହେଇଯାଇଛି, ଜମି ବିକ୍ରିରୁ ପଇସା ହେଇଯାଇଛି, ମଦ ବ୍ୟବସାୟରୁ ତ ପ୍ରଚୁର ପଇସା ଆଜ୍ଞା, ଗୋଟେ ମଦ ବ୍ୟବସାୟଠୁ 500 crore ମରମ୍ମତ କରିଥିଲା ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି ଆଜ୍ଞା, ଛୋଟିଆ ଛୋଟିଆ ଡାକ୍ତର ଫାକ୍ତର ଏଇ ଯେଉଁ କିରାଣୀ ମିରାଣୀଙ୍କ ପାଖରୁ 100 crore ବରମ୍ମତ ହେଉଛି। ସୋ ଦେଟ୍ ସ୍ୱାଧୀନ ପ୍ରାର୍ଥୀ ପାଖରେ ବର୍ତ୍ତମାନ ଅର୍ଥର କୌଣସି ପ୍ରକାରର ଅଭାବ ରହିବ ନାହିଁ। ଆପଣ ଏ ଭିଡ଼ିଓକୁ ଭଲ ଭାବରେ ସଂଯତ କରିକି ରଖନ୍ତୁ, ମୁଁ ପ୍ଲେଲିଷ୍ଟ ଅଲଗା ବନେଇକି ରଖିଦେଉଛି, ଆପଣଙ୍କ ନିର୍ବାଚନ ଫଳାଫଳ ଆସିଲା ପରେ ଆପଣ ଦେଖିବେ ଓଡ଼ିଶାର MLA ପ୍ରାର୍ଥୀ ସ୍ୱାଧୀନ ବହୁତ ଗୁଡ଼ିକ ଜିତିକି ଆସିବେ, ଯେଉଁମାନେ ସରକାର ଗଠନ କରିବେ, ଯେଉଁ ସରକାରଟି ଗଠନ ହେବ ସେ ହୁଏତ BJPର ସହାୟତାରେ ଗଠନ ହେବ, ଯେମିତି ଆମେ ଦେଖି ଆସିଛୁ ମହାରାଷ୍ଟ୍ରଠୁ ନେଇକି ବିହାର ପର୍ଯ୍ୟନ୍ତ ସବୁଠେ BJP କାହାରି ଦୁଶ୍ମନ ନୁହଁ, BJP କାହାରି ଦୋସ୍ତ ନୁହଁ। BJP ଚାହେଁ ଦେଶର ଶାସନ, ଦେଶର ଉନ୍ନତି, ବିଶ୍ୱଗୁରୁ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ସ୍ୱପ୍ନ ତ ସମସ୍ତଙ୍କର ସମସ୍ତେ ପୁରା କରି ଚାଲିଛନ୍ତି, ଆମର ସ୍ୱପ୍ନ କ'ଣ? ମୋ ସ୍ୱପ୍ନଟା ହେଉଛି ଆପଣମାନେ ସବସ୍କ୍ରାଇବର ବଟନ୍ଟିକୁ ଟିକେ ଟଚ୍ କରିଦେବେ, ଲାଇକ୍ଟିକୁ ଟଚ୍ କରିଦେବେ, ଏବଂ ମୋତେ ଉତ୍ସାହିତ କରିବା ପାଇଁ ଗୋଟେ ଛୋଟିଆ କମେଣ୍ଟ ଦେଇଦେବେ। ମନେ ରଖନ୍ତୁ, ଏଥର ଯେଉଁ ନିର୍ବାଚନ ହେଉଛି, ୟାର ଭୋଟର ସଂଖ୍ୟା ପ୍ରତିଶତ ଯଦି 68%ରୁ ପାର ହେଲା, ମୁଁ ସାଧାରଣ ନିର୍ବାଚନ କଥା କହୁଛି ଆଜ୍ଞା, 68%ରୁ ଯଦି ଭୋଟର ଭୋଟ ଦାନ କଲେ 68%, ତେବେ ପରିବର୍ତ୍ତନ ଦେଖିବାକୁ ମିଳିବ 25 years ପରେ ଓଡ଼ିଶାରେ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ, ଆପଣଙ୍କ ହୋଷ୍ଟ ଏଣ୍ଡ ଦୋସ୍ତ ନୁରୁଲ ଇସଲାମ।